ସାରା ଅଲ୍ଲୀ ଖାନଙ୍କ ବଲିଉଡ୍ କ୍ରସ୍ ନିକଟରେ ଆକ୍ଟ୍ରେସ୍ ସାରା ଅଲ୍ଲୀ ଖାନଙ୍କୁ ମ୍ୟାକଡକ୍ ଅଫିସ୍ ବାହାରେ ଦେଖିବାକୁ ମିଳିଥିଲା। ଆଉଟଫିଟ୍ କହିବାକୁ ଗଲେ ସେ ହ୍ୱାଇଟ୍ ସଲୱାର ସୁଟ୍ରେ ନଜର ଆସିଥିଲେ। ସେଥିରେ ସେ ଖୁବ୍ ଆଟ୍ରାକ୍ଟିଭ୍ ମଧ୍ୟ ଦେଖାଯାଉଥିଲେ। ବଲିଉଡ୍ର ନବାବ ଖାନଦାନ ଝିଅ ସାରା ତାଙ୍କର ନିଆରା ଅଭିନୟ ପାଇଁ ଇଣ୍ଡଷ୍ଟ୍ରିରେ ନିଜକୁ ଏକ ସଫଳ ଅଭିନେତ୍ରୀ ଭାବେ ଏଷ୍ଟାବ୍ଲିଶ୍ କରିପାରିଛନ୍ତି। ତେବେ ତାଙ୍କର ଅଭିନୟ କ୍ୟାରିୟର 2018 ଅଭିଷେକ କପୁରଙ୍କ ରୋମାଣ୍ଟିକ୍ ଡିଜାଷ୍ଟର ଫିଲ୍ମ କେଦାରନାଥରେ ଅଭିନୟ କରି ବଲିଉଡ୍ ଡେବ୍ୟୁ କରିଥିଲେ, ଯେଉଁଥିରେ ସେ ଏକ ହିନ୍ଦୁ ଝିଅ ଭୂମିକାରେ ସୁଶାନ୍ତ ସିଂ ରାଜପୁତ ଅପୋଜିଟ୍ ନଜର ଆସିଥିଲେ। କିନ୍ତୁ ଫିଲ୍ମଟିକୁ ନେଇ କଣ୍ଟ୍ରୋଭର୍ସି ଦେଖାଯାଇଥିଲା। କେଦାରନାଥ ମନ୍ଦିରର କିଛି ପଣ୍ଡିତ ଏହାକୁ ଲଭ୍ ଜିହାଦ କହି ବିରୋଧ କରିଥିଲେ। ପରେ ଫିଲ୍ମଟି କମର୍ସିଆଲ ସକ୍ସେସ୍ ପାଇଥିଲା ଏବଂ ସେଥିରେ ତାଙ୍କର ଅଭିନୟ ପାଇଁ ବେଷ୍ଟ ଫିମେଲ୍ ଡେବ୍ୟୁ ଷ୍ଟାର ଭାବେ ଜି ସିନେ ଆୱାର୍ଡ ପାଇଁ ମନୋନୀତ ହୋଇ ଫିଲ୍ମଫେୟାର ଆୱାର୍ଡ ଓ ଆଇଫା ଆୱାର୍ଡ ଜିତିଥିଲେ। ପରେ ସେହି ବର୍ଷ ରୋହିତ ସେଟ୍ଟିଙ୍କ ଆକ୍ସନ ଫିଲ୍ମ ସିମ୍ବାରେ ରଣବୀର ସିଂଙ୍କ ଅପୋଜିଟ୍ରେ ଦେଖିବାକୁ ମିଳିଥିଲା। ଏଥିରେ ତାଙ୍କ ଚରିତ୍ରର ନାମ ସଗୁନ ସତେ ଥିଲା। ପରେ 2020ର ଇମ୍ତିଆଜ ଅଲ୍ଲୀଙ୍କ ରୋମାଣ୍ଟିକ୍ ଡ୍ରାମା ଫିଲ୍ମ ଲଭ୍ ଆଜକଲ୍ରେ କାର୍ତ୍ତିକ ଆର୍ୟନଙ୍କ ସହ ରୂପେଲି ପରଦାରେ ନଜର ଆସିଥିଲେ। ଫିଲ୍ମଟି ବିଶେଷ ସଫଳତା ପାଇନଥିଲା, ମାତ୍ର ଉଭୟଙ୍କ ଅନ୍ସ୍କ୍ରିନ୍ କେମିଷ୍ଟ୍ରିକୁ ଦର୍ଶକ ବେଶ୍ ପସନ୍ଦ କରିଥିଲେ ଏବଂ କିଛି ଦିନ ପାଇଁ ଉଭୟଙ୍କୁ ବହୁ ଜାଗାରେ ଏକାଠି ଦେଖିବାକୁ ମଧ୍ୟ ମିଳିଥିଲା, ଯାହାକୁ ନେଇ ତାଙ୍କ ରିଲେସନଶିପକୁ ନେଇ ଫ୍ୟାନମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଥିଲା ଏବଂ ତାକୁ ନେଇ ବଲିଉଡ୍ରେ କଣ୍ଟ୍ରୋଭର୍ସି ଦେଖାଯାଇଥିଲା। ଏହାସହ ଦର୍ଶକ ତାଙ୍କ ଅଫ୍ସ୍କ୍ରିନ୍ କେମିଷ୍ଟ୍ରିକୁ ମଧ୍ୟ ପସନ୍ଦ କରିଥିଲେ। କିନ୍ତୁ ଅତୀତରେ ସେ ନିଜେ ମିଡିଆ ଆଗରେ ରିଲେସନଶିପ୍ରେ ନଥିବା କହି ପ୍ରଥମରୁ କେବଳ କାର୍ତ୍ତିକଙ୍କ ଉପରେ ତାଙ୍କର କ୍ରସ୍ ଥିବା ନେଇ ମନ୍ତବ୍ୟ ଦେଇଥିଲେ। 2020ର ଡାଭିଡ୍ ଧୱନଙ୍କ ନିର୍ଦ୍ଦେଶିତ କମେଡି ଫିଲ୍ମ କୁଲି ନମ୍ବର 1ରେ ବରୁଣଙ୍କ ସହ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ତାଙ୍କର ଅତରଙ୍ଗିରେ ନାମକ ଏକ ଫିଲ୍ମ ଆସିବାକୁ ଯାଉଛି, ତେବେ ଏଥିରେ ସେ ଅଭିନୟ ଦ୍ୱାରା ଫ୍ୟାନମାନଙ୍କୁ କ'ଣ ଭେଟିଦେବେ ତାକୁ ଅପେକ୍ଷା।